କେଉଁଝର ଜିଲ୍ଲା ରୁଙ୍ଗଟାରେ ସୀତାରାମ ଆଇରନ୍ ମାଇନିଂ ଠାରେ କାର୍ଯ୍ୟରତ ଥିବା ଏକ ଡ୍ରାଇଭର ଭାଇର ମୃତ୍ୟୁ ଘଟିଛି। ସେ ହେଉଛନ୍ତି ଠାକୁରମୁଣ୍ଡା ବ୍ଲକ ମୌଲଡିଆ ପଞ୍ଚାୟତ ଚାମୁଡାରିଆ ଗ୍ରାମର ଗୁରୁଚରଣ ମହନ୍ତଙ୍କ ପୁତ୍ର ମଦନ ମୋହନ ମହନ୍ତ। ବୟସ ତାଙ୍କର 32। ସେ କାର୍ଯ୍ୟରତ ଥିବା ବେଳେ ହର୍ଚକ ହୋଇଥିଲା। ସୀତାରାମ କମ୍ପାନୀ ତରଫରୁ ତାଙ୍କୁ କେଉଁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେ ବିବାହିତ ଥିଲେ ଓ ତାଙ୍କ ଏକ 5 ବର୍ଷର ପୁଅଟିଏ ମଧ୍ୟ ଅଛି। ତାଙ୍କର ମୃତ୍ୟୁ ଖବର ପାଇ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଏକ ବିଶାଳ ଶୋକ ଶୋଭାଯାତ୍ରାର ଆୟୋଜନ କରିଥିଲେ, କାରଣ ସେ ଠାକୁରମୁଣ୍ଡା ମହାସଂଘର ସଦସ୍ୟ ଥିଲେ। 4:30 ସମୟରେ ତାଙ୍କର ମରଶରୀର ଠାକୁରମୁଣ୍ଡାରେ ପହଞ୍ଚିଥିଲା। ତାପରେ ଡ୍ରାଇଭର ଭାଇମାନେ ରୀତିନୀତି ଅନୁସାରେ ଧୂପ ଧୂପ ଧୋତି ଫୁଲ ପକାଇ ତାଙ୍କର ନିଜ ଜନ୍ମଭୂମି ଚାମୁଡାଳିଆକୁ ଶୋକସଭା ଯାତ୍ରା କରିଥିଲେ। ହାତଡିହରୁ ଲକ୍ଷ୍ମୀ ନାରାୟଣଙ୍କ ରିପୋର୍ଟ ଓ